Hey guys, welcome back new YouTube video. ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆଜି ଦେଖେଇବି, ଆଜି ରହୁଛି ଆମର ସଂକ୍ରାନ୍ତି ରହୁଛି, କାର୍ତ୍ତିକ ମାସ ସଂକ୍ରାନ୍ତିରେ ସକାଳୁ ସକାଳୁ ମୁଁ ଆଜି ବାହାରିକି ପଳେଇ ଆସିଛି ଋତିକେଶ୍ୱର ମନ୍ଦିରକୁ। ଆଉ ଆଜିର ଭିଡ଼ିଓରେ ଆମେ ଦେଖିବା ଋତିକେଶ୍ୱର ମନ୍ଦିରରେ ଲୋକମାନେ କେତେ ଭିଡ଼ ରହିଛନ୍ତି ଆଉ ମନ୍ଦିର କେମିତି ରହିଛି ସଂକ୍ରାନ୍ତିରେ। ଆଜି ରହୁଛି କାର୍ତ୍ତିକ ମାସର ସଂକ୍ରାନ୍ତି, ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ମଧ୍ୟ ପଳେଇ ଆସିଛି ମନ୍ଦିର ପାଖକୁ ଆଉ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ। ଆଉ ମନ୍ଦିର ଭିତରକୁ ଯାଇକି ଆମେ ଏବେ ଦେଖିବା ମନ୍ଦିରରେ କେତେ ଗହଳି ଅଛନ୍ତି ଆଉ ମହାପ୍ରଭୁ ମଧ୍ୟ କେମିତି ଦେଖାଯାଉଛନ୍ତି, ମହାପ୍ରଭୁଙ୍କୁ କେମିତି ମଧ୍ୟ ସଜେଇଛନ୍ତି ସେଇଟା ବି ମଧ୍ୟ ଆମେ ଆଜି ଦେଖିବା। ଆଉ ତ ସକାଳୁ ସକାଳୁ ପଳେଇ ଆସିଛି। ଆସିବା ପରେ ଏଇଠି ଦେଖନ୍ତୁ, ଏବେ ଏଇ ସାମ୍ନାରେ ରହିଛି ଚପଲ ଚପଲ ଷ୍ଟାଣ୍ଡ ରହୁଛି। ଚପଲ ଫପଲ କାଢ଼ି ଆମେ ଏବେ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିବା। ଆଉ ସାଇଡ଼ରେ ରହୁଛି ଆମର ପୋଖରୀ, ଦେଖନ୍ତୁ। ଆଉ ଆପଣମାନେ ଯଦି ଆସିନାହାନ୍ତି, ଆପଣମାନେ ଆସନ୍ତୁ। ସଂକ୍ରାନ୍ତି ରହୁ ଆଉ ଏବେ ରହୁଛି କାର୍ତ୍ତିକ ମାସ ସୋମବାର ରହୁଛି, ସୋମବାର ମଧ୍ୟ ବି ଆପଣ ମଧ୍ୟ ଆସିପାରିବେ। ଆଉ ସେଥିପାଇଁ ତ ଆଜି ମୁଁ ସଂକ୍ରାନ୍ତି ରହିଛି, ସଂକ୍ରାନ୍ତିକି ପଳେଇ ଆସିଛି। ଆଉ ଏବେ ମନ୍ଦିର ଭିତରକୁ ଏବେ ମୁଁ ଏଣ୍ଟ୍ରି କରିଯାଇଛି। ମନ୍ଦିର ଭିତରକୁ ଏଣ୍ଟ୍ରି କରିଗଲା ପରେ ଦେଖନ୍ତୁ, ମନ୍ଦିରରେ ଏତେ ପରିମାଣ ଲୋକ ଅଛନ୍ତି। ଆହୁରି ସକାଳୁ ମଧ୍ୟ ବି ଲୋକ ମଧ୍ୟ ଆସିକି ପଳେଇଛନ୍ତି। ଆଉ ଏବେ ମୁଁ ମନ୍ଦିର ଭିତରକୁ ଏବେ ମୁଁ ଏଣ୍ଟ୍ରି କରୁଛି। ଆଉ ମନ୍ଦିରର ଏଣ୍ଟ୍ରିରେ ଟିକେ ଘଣ୍ଟି ଟିକେ ବାଡ଼େଇ ଦେବା। ଘଣ୍ଟି ବାଡ଼େଇ ମନ୍ଦିର ଭିତରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଲି। ଆଉ ଦେଖନ୍ତୁ, ଏତେ ପରିମାଣ ଲୋକ ମଧ୍ୟ ଅଛନ୍ତି। ମୁଁ ପୁରା ଲାଇନରେ ପୁରା ଠିଆ ହେଇଛି। ଏମିତି ପୁରା ଲାଇନରେ ପୁରା ଠିଆ ହେଲା ପରେ ଫାଇନାଲି ମୁଁ ଏବେ ଦର୍ଶନ କରିବାକୁ ମୁଁ ଏବେ ପାଇଲି ମହାପ୍ରଭୁଙ୍କୁ। ବାବା ଦ୍ୱିତୀକେଶ୍ୱର ଏଇଠି ପୂଜା ପାଉଛନ୍ତି। ଆଉ ଆପଣମାନେ ଜାଣିଥିବେ ତ ଏଇଠି କେମିତି ଥିଲା, ଆମର ଆଳୁ ଖୋଳୁ ଖୋଳୁ ମହାଦେବ ଯେଉଁ ବାହାରିଥିଲେ, ସିଏ ରହୁଛନ୍ତି ବାବା ଦ୍ୱିତୀକେଶ୍ୱର। ଦ୍ୱିତୀ ନାମକ ଯେଉଁ କନ୍ଧୁଣୀ ଆସିଥିଲା ବାବାଙ୍କୁ ପିଠଳ ଖୋଳିବା ପାଇଁ, ପାହାଡ଼କୁ ଆସିଥିଲା ପିଠଳ ଖୋଳିବା ପାଇଁ। ଆଉ ଖୋଳୁ ଖୋଳୁ ବାବାଙ୍କର ଲିଙ୍ଗରେ ବାଜିଥିଲା। ବାଜିବାରୁ ସେଇଠୁ ରକ୍ତସ୍ରାବ ହେଇଥିଲା। ରକ୍ତସ୍ରାବ ହେଲା ପରେ ଏ ଟାଇମ୍ରେ ଯେଉଁ ରାଜା ଥିଲେ, ସେଇ ଆସିକି ଏଠି ଦେଖିଲେ ରକ୍ତସ୍ରାବ, ରକ୍ତ ରହୁଛି, ରକ୍ତ ପୁରା ବାହାରି ଯାଉଛି ଲିଙ୍ଗରୁ। ତ ସେଥିପାଇଁ ସେଇଠି ସ୍ୱପ୍ନ ଦୋଷ ହେଲା। ସ୍ୱପ୍ନ ହେଇକି ଏଇଠି ମନ୍ଦିର ତିଆରି କରାଗଲା। ଆଉ ଯେଉଁ ନାଁ ରହିଲା ଦ୍ୱିତୀକେଶ୍ୱର, ସେ ଯେଉଁ ଝିଅଟା ଯେଉଁ ଆସିଥିଲା, କନ୍ଧୁଣୀ ଝିଅଟା, ଦ୍ୱିତୀ ନାମକ ସେଇ ଝିଅଟା ଥିଲା। ତ ସେଇ ନାମ ଅନୁସାରେ ରହିଗଲା ଦ୍ୱିତୀକେଶ୍ୱର, ବାବା ଦ୍ୱିତୀକେଶ୍ୱର। ଆଉ ଏବେ ତ ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିସାରିଲି। କରି ସାରିଲା ପରେ ତ ଆସିକି ମୁଁ ଏବେ ବାହାରକୁ ଆସିଛି। ମନ୍ଦିରର ଏଇଟା ରହିଲା ପରିସର। ବାହାର ପଟେ ଦେଖନ୍ତୁ, ଏଇଠି କେତେ ପୁରା ସବୁ ଶିବଙ୍କର ଯେଉଁ ରହୁଛି, ଆମର ଅବତାର ଯେଉଁ ରହୁଛି, ଏଇ ସାଇଡ଼ରେ ସବୁ ପୁରା ଅବତାର ବି ଅଛି। ଆଉ ଏଇଟା ରହୁଛି ଆମର ମନ୍ଦିରର ଯେଉଁଟା ଏକ୍ଜିଟ୍ ପଏଣ୍ଟଟା। ଏଇଟା ଦେଖୁଥିଲି ଆମର ଏଣ୍ଟ୍ରି ପଏଣ୍ଟଟା, ଏଇଟା ଥିଲା ଏକ୍ଜିଟ୍ ପଏଣ୍ଟଟା। ଆଉ ଏଇଟା ରହୁଛି, ଦେଖନ୍ତୁ, ପୁରା ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି, ଦ୍ୱିତୀକେଶ୍ୱର ମନ୍ଦିର। ଆପଣମାନେ ଯଦି ଆସିନାହାନ୍ତି, ଆପଣ ମଧ୍ୟ ଆସନ୍ତୁ ମନ୍ଦିରକୁ, ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିକି ମଧ୍ୟ ଯାଆନ୍ତୁ। ଆଉ ଦେଖନ୍ତୁ, ଏଇଟା ରହିଲା ପୁରା ଫୁଲ୍। ଆଉ ସାଇଡ଼ରେ ରହିଲା ଏଇଟା ଆମର ମାଆଙ୍କ ମନ୍ଦିର, ପାର୍ବତୀ ମାଆଙ୍କ ଏଇଟା ମନ୍ଦିର। ଆଉ ପାର୍ବତୀ ମାଆଙ୍କ ମନ୍ଦିରକୁ ମଧ୍ୟ ଯିବା ପାଇଁ ଆଜି ତ ପୁରା ଗହଳିରେ ହେଇକି ରହିଛି। ପୁରା ଲାଇନରେ ମୁଁ ଠିଆ ହେଇଛି। ଆଉ ଦେଖନ୍ତୁ, ମାଙ୍କଡ଼ଟା ମଧ୍ୟ ବି ସିଏ ଅନଉଛି। ଆଉ ଜଣଙ୍କ ପୁରା ଭିଡ଼ି ଧରି ପଳେଇଲା। ଦେଖନ୍ତୁ କେତେ ଲୋକ, ଏତେ ଲୋକ ଅଛନ୍ତି, ମାନେ ବହୁତ ଗୁଡ଼ାଏ ଲୋକ। ଆଉ ଏଇଟା ରହିଲେ ଆମର ମା ପାର୍ବତୀ ମାଆଙ୍କ ମନ୍ଦିର। ମାଆଙ୍କୁ ଏଠି ଦର୍ଶନ କରିଦେବି। ଏଇଠୁ ବାହାରିକି ଗଲି। ସେଇପଟୁ ଟିକିଏ ସମୟ ଆମେ ବାହାରିକି ଆସିଲା ପରେ ଆମେ ଏବେ ସାଙ୍ଗେ ସାଙ୍ଗେ ଚାଲିଗଲି ଆମର ଜଗନ୍ନାଥଙ୍କ ମନ୍ଦିର ପାଖକୁ। ଆଉ ଦେଖନ୍ତୁ, ଗୋଟେ ସାଇଡ଼ରେ ରହିଛି ଜଗନ୍ନାଥଙ୍କ ମନ୍ଦିର, ଗରୁଡ଼ ଖମ୍ବ। ଏଠି ଟିକେ ମୁଣ୍ଡ ଲଗେଇ ଆଗକୁ ଯିବା ମନ୍ଦିର ଭିତରକୁ। ଏଇପଟେ ଦେଖନ୍ତୁ, ଅନନ୍ତ ଶୟନରେ ଶୋଇଛନ୍ତି ଭଗବାନ ବିଷ୍ଣୁ। ଆଉ ଭିତରକୁ ଯାଇକି ଏବେ ଦର୍ଶନ କରିବା ଆମେ କାଳିଆ ଠାକୁର ଜଗନ୍ନାଥଙ୍କୁ। ବନ୍ଧୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ପୁରା ଫୁଲ ମାଳରେ ପୁରା ସଜେଇଛନ୍ତି ମହାପ୍ରଭୁଙ୍କୁ। ଆଉ ମନ୍ଦିରର ଯେଉଁ ଅଙ୍କା ଯାଇଛି ଯେଉଁ କାନ୍ଥରେ, ଦେଖନ୍ତୁ, ଏଇଟା ପୁରା ଋଷିଙ୍କର ଏଇଟା ନାମ ରହିଛି। ଆଉ ଗୋଟେ ପଟେ ମହାପ୍ରଭୁଙ୍କର ଦଶ ଅବତାର। ଏଇଟା ଏପଟେ ପୁରା ଦଶ ଅବତାର ହେଇକି ଏମିତି ଅଛନ୍ତି ମହାପ୍ରଭୁ। ଆଉ ସେଇପଟୁ ମଧ୍ୟ ଟିକେ ମୁଁ ବାହାରି ଗଲା ପରେ ଆସିଗଲି, ପାଖରେ ରହିଛି ଆମର ମହାଲକ୍ଷ୍ମୀଙ୍କ ମନ୍ଦିର। ଜଗନ୍ନାଥଙ୍କ ପାଖରେ ରହୁଛି ମହାଲକ୍ଷ୍ମୀଙ୍କ ମନ୍ଦିର। ମନ୍ଦିର ଦେଖନ୍ତୁ, ମାଆଙ୍କୁ ଏଇଠି ଦର୍ଶନ ଟିକେ କରିଦେଲି। ମାଆଙ୍କୁ ଏଇଠୁ ଦର୍ଶନ କରିକି ମୁଁ ଏବେ ବାହାରି ଗଲି ମନ୍ଦିରର ବାହାରକୁ। ଆଉ ଯେଉଁମାନେ ବି ମଧ୍ୟ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ।